ନରେନ୍ଦ୍ର ନାଗ। ବୋଲେ ଶରଣଂ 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 ନାଥ ଓଁକାରଂ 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 ସମ୍ଭବ ମଣିମା ଘୋଷିଙ୍ଗ ରାଇଜର ଭୁଲା ତୁମେ ବାବା ହେ ସ୍ୱାମୀ ଶିବା ଦେବନାଥ ଓଁ ବାବା। କେତେବେଳେ ଗଛକୁ ସ୍ନେହପୂର୍ଣ୍ଣ ଆଲିଙ୍ଗନ କରୁଛନ୍ତି ତ କେତେବେଳେ ତାର ମୂଳରେ ଥିବା ଅନାବନା ଡାଳକୁ କରିଦେଉଛନ୍ତି ସଫା। ବୃକ୍ଷକୁ ଦେବତାତୁଲ୍ୟ ମନେ କରି ନିଜର ଶୈଳୀରେ ଭଜନ ଦୁଇଧାଡ଼ି ଗାଇଦେବା ସହିତ ବଜାଉଛନ୍ତି ଦୁଇ ହାତରେ ଧରିଥିବା ଦାସକାଠିଆ। ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଅନ୍ୟ ପାଇଁ କେହି ଦିନଟିଏ ସମୟ ବାହାର କରିପାରୁନଥିବା ବେଳେ ବିଗତ 33 ବର୍ଷ ଧରି ଜଙ୍ଗଲ ସୁରକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନାଙ୍ଗୁଲୁଗୁଡ଼ା ପାହାଡ଼ ତଳ ତିଲେଇମାଳ ଗାଁର ନରେନ୍ଦ୍ର ନାଗ। ଲୋକେ ନରେନ୍ଦ୍ର ନାଗଙ୍କୁ ନରେନ୍ଦ୍ର ବାବା ନାଁରେ ଜାଣନ୍ତି। ଗଛ ନିକଟରେ ତାଙ୍କ ସଂସାର ତୁଚ୍ଛ ହୋଇଥିବାରୁ ନରେନ୍ଦ୍ର ଅନେକଙ୍କ ନିକଟରେ ପାଲଟି ଯାଇଛନ୍ତି ଗଛ ବାବା। ନରେନ୍ଦ୍ର କହନ୍ତି, ମୋର ପିତା ବେଣୁଧର ଥିଲେ ଜଙ୍ଗଲ ସୁରକ୍ଷା କମିଟିର ସଭାପତି। ତାଙ୍କର ପରଲୋକ ପରେ ଗ୍ରାମବାସୀ ମୋତେ ଏହି ଦାୟିତ୍ୱ ଦେଇଛନ୍ତି। ସେହିଦିନଠୁ ଜଙ୍ଗଲ ପାଲଟିଛି ମୋ ପାଇଁ ଦେବତା। ଗାଁ ବାଲେ ବୋଇଲେ, ସାର୍ କୌଣସି ଲୋକ ନେଇ ସମ୍ଭାଳି ପାରୁ, ତମର ପୁଅ କେ କା ପ୍ରେସିଡେଣ୍ଟ ଆଜ୍ଞା, ତମେ ସୁରକ୍ଷିତ କରି ତାକେ ଦିଆଯାଉ ବୋଇଲେ ସମର୍ଥନ ଦେଲା କେ ଯିବି। ସେଦିନ ବନଗିରି ପାହାଡ଼ ନିଃସ୍ୱାର୍ଥ ଭାବରେ ଦେଖି ଆସେ ଜଙ୍ଗଲ ମାଙ୍କର ସେବା ଲାଗିଛେ। ଘଣ୍ଟ ଘୋଡ଼େଇକି ମା ତ ଡୋରି ଗୁଟେ ଲଗେଇ ଦେଲେ ଯେ କେମିତି ଆମର ଅକ୍ସିଜେନ ବଞ୍ଚିଲେ ଆମେ ବଞ୍ଚିବା। ଗଛ ଲତା ହିଁ ସର୍ବଶ୍ରେଷ୍ଠ ଭଗବାନ କଳିଯୁଗର ଜୀ। ନରେନ୍ଦ୍ରଙ୍କ ଯୋଗୁଁ ନର୍ଲା ଉତ୍ତର ବନଖଣ୍ଡର ଏହି ଜଙ୍ଗଲରେ ଭରିଯାଇଛି ସବୁଜିମା। ବେଶ ଭଲ ଭାବରେ ବଢ଼ିଛି ଶାଳ, ପିଆଶାଳ, କରଞ୍ଜ, ମହୁଲ ସମେତ ନାନା ଜାତିର ଗଛ। ଗଛଗୁଡ଼ିକ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ଆକାଶକୁ ଛୁଇଁବାର ପ୍ରୟାସ କରୁଛନ୍ତି। ଜଙ୍ଗଲରେ ଏକା ଏକା ବୁଲନ୍ତି ବାବା। ପ୍ରତିଟି ଗଛକୁ ଆଉଁସି ଦିଅନ୍ତି, ତଦାରଖ କରନ୍ତି। ମଶାମାଛିଙ୍କ ଦଂଶନରୁ ନିଜକୁ ବଞ୍ଚାଇବା ପାଇଁ ଧୂଆଁ ନିକଟରେ ସାମୟିକ ବିଶ୍ରାମ ନେଇ ଗୀତ ଗାଇ ଗାଇ ପ୍ରକୃତିର ଉପାସନାରେ ଲାଗିଯାଆନ୍ତି। ସ୍ଥାନୀୟ ଜଣେ ବାସିନ୍ଦା କହନ୍ତି, ବାବାଙ୍କ ଯୋଗୁଁ ସୁରକ୍ଷିତ ରହିପାରିଛି ନାଙ୍ଗୁଲୁଗୁଡ଼ା ଜଙ୍ଗଲ। ଜଙ୍ଗଲ ବିପଦରେ ପଡ଼ିଥିବା ଖବର ଯଦି ତାଙ୍କୁ ରାତି ଅଧରେ ମିଳେ, ତେବେ ବାବା ଏକାକି ଜଙ୍ଗଲକୁ ଦୌଡ଼ି ଯାଆନ୍ତି। କୌଣସି ଲୋକ ତ ଦେବାର ନାହିଁ, ଆସେ ଜଗୁଛେ ଆର ଜଗୁଛେ ଜଗୁଛେ ଗ୍ୟାରେଣ୍ଟି ଜଗୁଛେ। କେତେ ବରଷ ହେଲା ବାବା ଜଗୁଛେ? 30-35 ବରଷ ହେଇଥିବା ନା, ଏତେ ବୁଢା ହେଇଯାଉଛେ ନା। ତା ନାତି ପୁତି ଦେଖଲା ବାବାର କାଜେ ଜଙ୍ଗଲ ରହିଛେ? ବୋଲ ବାବାର କାଜେ ରହିଛେ ନା, ଜୟ ମିଲି ମଉଛେ, କାଇଁ ପାହାଡ଼ ବି ବୁକୁଛେ, ସବୁ ତ କରୁଛେ ଆରୁ। ନରେନ୍ଦ୍ର ବାବାଙ୍କ ନିଃସ୍ୱାର୍ଥପର ସେବା ପାଇଁ ସୁରକ୍ଷିତ ରହିପାରିଛି କଳାହାଣ୍ଡିର ବିଭବ ମଣ୍ଡିତ ନାଙ୍ଗୁଲୁଗୁଡ଼ା ପାହାଡ଼, ଓ ତାଙ୍କର ତ୍ୟାଗ ସୃଷ୍ଟି କରିଛି ଅମାପ ଜଙ୍ଗଲ ସମ୍ବଳ। କଳାହାଣ୍ଡି ନର୍ଲାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।